राधे राधे। आज बनैबी मु छतुर रेसिपी से पिनी मो पुओ डिमांड रे। पुओर डिमांड थिला कि बापा जेतेबेले छतु आनछंती तमे ताको बेसर देई कर दउछ कि बापाଙ୍କ पसंद रे। किंतु आज बनैबो मो पसंद रे और गरम मसला देइना। मु कहले ठीक अछि तोर जदी गरम मसला खाया को इच्छा हो तले मु तो पे बनै देबी। और तार थिला माने जेंति राग न हुए। मु तो सेमते भी राग बनाए नै राग हमर कहार पसंद न। तो ସେଥିପାଇଁ ଏଠି ଛତୁକୁ ଭଲ ଭାବରେ ଧୋଇକି ହଳଦୀ ପାଣିରେ ଧୋଇଦେଲି। ଏଠି ଛତୁକୁ କାଟି ନେଇଗଲି। ମସଲାରେ ନେଇଛି ପିଆଜ, ରସୁଣ, ଅଦା, ଟମାଟର, କଞ୍ଚା ଲଙ୍କା ଆଉ କିଛି ପିଆଜ କାଟିକି ରଖିଦେଇଛି ଭାଜିବା ପାଇଁ। ଆଉ ଆଳୁକୁ ଚୋପା ଛଡେଇକି ନେଇଯାଇଛି। ଏବେ ଦେଖନ୍ତୁ କଡେଇ ବସେଇଥିଲି ଗ୍ୟାସରେ। କଡେଇ ତାତିଗଲା, ତେଲ ଦେଇଦେଲି। ଯୋଉ ଆଳୁକୁ ଚୋପା ଛଡେଇ ରଖିଥିଲି ପ୍ରଥମେ ଆଳୁକୁ ଭାଜିଦେଲି। ସେଇ କଡେଇରେ ଆଉ ଟିକେ ତେଲ ଦେଇକି ଛତୁକୁ ଏଠି ପକେଇ ନେଲି। ଆପଣମାନେ ତ ଜାଣିଥିବେ ଛତୁରୁ କେତେ ପରିମାଣରେ ପାଣି ବାହାରେ। ଦେଖିପାରୁଥିବେ। ଛତୁର ପାଣି ମରିଲା ପରେ ଏଠି ମୁଁ ଲୁଣ ଦେଇଦେଲି, ହଳଦୀ ଦେଇଦେଲି। ଭଲ ଭାବରେ ଛତୁକୁ ଗୋଳେଇ ନେଲି। ଛତୁ ଭଜା ବି ମୋର ହେଇଗଲା। ଏଠି ଛତୁ ଭଜା କାଢିଲା ପରେ ସେମ କଡେଇ ଟିକେ ତେଲ ଦେଇଦେଲି। ଏଠି ତେଲରେ ଟିକେ ଡାଲଚିନି, ଗୁଜୁରାତି, ତେଜପତ୍ର, ଜିରା ଫୁଟେଇଦେଲି। ଆଉ ଯୋଉ କାଟି ରଖିଥିଲି ପିଆଜ ତାକୁ ଭାଜିଦେଲି। ପିଆଜ ଭାଜି ହେଲା ପରେ ପିଆଜ, ରସୁଣ, ଅଦା ଯୋଉ ବାଟିଥିଲି ତାକୁ ଦେଇଦେଲି। ସିଏ ଟିକେ ଭାଜି ହେଇଗଲା ପରେ ଟମାଟର, କଞ୍ଚା ଲଙ୍କା ଯୋଉ ବାଟିଥିଲି ତାକୁ ଦେଇଦେଲି। ଟମାଟର ଦେହରେ ଲୁଣ, ହଳଦୀ ଦେଇଦେଲି। ଆଉ ଟିକେ କଲର ପାଇଁ କାଶ୍ମୀର ଲଙ୍କା ଗୁଣ୍ଡ ଦେଇଦେଲି। ତାକୁ ଭଲ ଭାବରେ କଷିଦେଲି। ଆଉ ଏଠି ଦେଖନ୍ତୁ ଆଳୁକୁ ଛତୁକୁ ପକେଇଦେଲି। ଟେଷ୍ଟକୁ ବାଲାନ୍ସ କରିବା ପାଇଁ ମୁଁ ଏଠି କିଛି ଚିନି ଦେଇଛି। ଆପଣ ଚାହିଁଲେ ଦେଇପାରିବେ ନହେଲେ ନାହିଁ। ଆଉ ଏଠି ଟିକେ ନାକୁ ମିଟ୍ ମସଲା ପକେଇଦେଲି। ଆଉ କସ୍ତୁରୀ ମେଥି ପକେଇଦେଲି। ଯେହେତୁ ମୁଁ ଶୁଖିଲା ମସଲା ଗୁଡା ପକେଇଛି ଏଠି ଟିକେ ପାଣି ଦେଇକି ଆକୁ ଭଲ ଭାବରେ ଏଠି ଗୋଳେଇ ନବା। ଯେମିତି କି ମସଲା ସବୁ ଛତୁ ଆଉ ଆଳୁ ସାଙ୍ଗରେ ମିଶିଯିବ। ଦେଖନ୍ତୁ ଏଠି ଭଲ ଭାବରେ ଗୋଳେଇ ନେଲି। 5 ମିନିଟ ପାଇଁ କି ଆକୁ ଘୋଡେଇ ନବା। ଏଠି ଦେଖନ୍ତୁ ଘୋଡଣି କାଢିଲା ପରେ ଆପଣ ମାନେ ଦେଖିପାରୁଥିବେ କେତେ ସୁନ୍ଦର କଲର ଆସିଯାଇଛି। ଆଉ ମସଲା ବି ପୁରା ଛତୁ ସାଙ୍ଗରେ ଆଳୁ ସାଙ୍ଗରେ ମିଶି ଯାଇଛି। ଆପଣ ମାନେ ଯଦି କଷା କରିବା ପାଇଁ ଚାହୁଁଛନ୍ତି ତାହେଲେ ଏଠି ଅଳ୍ପ ପାଣି ଦେଇକି ଆକୁ କଷା ବନେଇ ପାରିବେ। କିନ୍ତୁ ମୋର ଯେହେତୁ ଝୋଳ ବନେଇବାର ଅଛି ତାହେଲେ ମୁଁ ଟିକେ ଅଧିକା ଟିକେ ପାଣି ଦେଇକି ଝୋଳ ବନେଇବି। ଦେଖନ୍ତୁ ଏଠି ପାଣି ଦେଇକିନା ଭଲ ଭାବରେ ଆକୁ ମାନେ ଗୋଳେଇ ନେଲି। ଘୋଡେଇକି 5-10 ମିନିଟ ପାଇଁ ଛାଡିଦବା। ତରକାରୀ ଫୁଟି ଦେଲେ ଆମର ତରକାରୀ ରେଡି ହେଇଯିବ। ଏଠି ଦେଖିପାରୁଥିବେ 5-10 ମିନିଟ ପରେ ମୁଁ ମାନେ ତରକାରୀ ପୁରା ରେଡି ହେଇଯାଇଛି। ଆଉ କେତେ ସୁନ୍ଦର ଦେଖାଯାଉଛି ଆପଣ ମାନେ ଏଠି ଦେଖିପାରୁଥିବେ। ଯଦି ଆପଣଙ୍କ ପାଖରେ ଧନିଆ ପତ୍ର ଥିବ ଏଠି ନିଶ୍ଚିନ୍ତ ଭାବରେ ଦେବେ। ଯେହେତୁ ମୋ ପାଖରେ ନଥିଲା ମୁଁ ଏଠି ଦେଇନି। ଏଠି କେବଳ ମୁଁ ଟିକେ ଗରମ ମସଲା ଦେଇଦେବି। ଛତୁର ବାସ୍ନା ଶୁଙ୍ଘି ପୁଅ ଆଉ ମାନେ ପାଠ ପଢି ପାରୁନି। ଏଠି ପଳେଇ ଆସିଲା ମାମା ମତେ ଜଲ୍ଦି ଖାଇବାକୁ ଦେଇଦିଅ ମୁଁ ଖାଇକି ପାଠ ପଢିବି। ତାର ଯେହେତୁ ଡିମାଣ୍ଡ ରେ ଛତୁ ତରକାରୀ ଟା ହେଇଛି। ତ ଏଠି ମୁଁ ରୁଟି ବନେଇଦେଲି ଆଉ ପୁଅକୁ ନେଇକି ଦେଇଦେଲି ଖାଇବା ପାଇଁ ଛତୁ ତରକାରୀ ଆଉ ରୁଟି। ପୁଅ ଖାଇକି କହିଲା ମାମା ବହୁତ ଟେଷ୍ଟି ହେଇଛି। ଆଉ ଆପଣ ମାନେ ବି ମୋର ରେସିପି କେମିତି ଲାଗିଲା ପ୍ଲିଜ କମେଣ୍ଟ ଦ୍ଵାରା ଜଣେଇବେ। ଯଦି ଭଲ ଲାଗିଥାଏ ତାହେଲେ ପ୍ଲିଜ ସବସ୍କ୍ରାଇବ କରିଦେବେ, ଲାଇକ୍ କରିଦେବେ, ସେୟାର କରିଦେବେ। ରହିଲି ନମସ୍କାର। ପୁଣି ଦେଖାହବ ଆଉ ଗୋଟେ ସୁନ୍ଦର ରେସିପି ସହିତ। ସେ ପର୍ଯ୍ୟନ୍ତ ପାଇଁ ବାଏ ବାଏ।